I'm gonna. Hey friends, good morning. Welcome back to Rasak Lifestyle. राज साखी लाइफस्टाइल फ्रेंड्स एवं राज जाए पर आसगले पर रेट हाई अच्छी आज कौन आईटा खाली देखियार अच्छी कौन आनी प्रबल रेट पर बैगन सुखा सुखा जिंदगी आनी बैगन टमाटो आगे शाग कहली पर डालमा पर आमा जाने फोन कले तो मुझे ब्लॉग टा स्टार्ट कली तो आगक आगक रोन टे आगक आग कौन सब कर देखी स्टार्ट दिस इज लाइफ बाय साखी इन राज साखी लाइफस्टाइल। तो फ्रेंड्स मुझे आज ब्रेड को बटर से सेकि दौर बटर थी मोर नष्ट गैस पोड़ गल गैस टी कम दिखाई बटर से बटर भल लगुन पेट गरम बटर भल लगुन तो फ्रेंड्स मोर ए ठाकुर पूजा सरीगला मुझे गाध पाध सर ठाकुर पूजा स्टार्ट कर सर सी राज कामे जा देखो आगु आग कौन सब कर तो फ्रेंड्स राज तो कमरे जाइंस भोक हो टाइम हो तो मुझे शाग काटिदेपटे डालमा बसई सागे सागे भात भी करदेवि आलु कभरा आलु बैगन मिसेकना पखरा करदेवि सब कम सरदेना मुझे बसजी तो बस आस मिसना खाइबू कि आपण मैंने कौन कर मत प्लीज कमेंट कर रोसे सर नहीं रोसे सरनी एमती हो बारटा ही गले बारटा ही गले शाग कटा स्टार्ट
ଅସୁବିଧା ହେଉଛି କିସ କୋଶୁଆ ହେଉ ମଞ୍ଜି ହେଇଗଲାଣି, ତଥାପି ଆଜିକି ଗୁରୁବାର ଅଛି, ଶାଗ ଟିକେ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ କହି ଶାଗ ନିଏ। ସେ ତ ଶାଗ ମାନେ ସେ କୋଶୁଆ ଶାଗ ପିଛା ପାଳଙ୍ଗ ଶାଗଟା ବେଶୀ ଭଲ ପାଏ, ଏଇଟା ମୁଁ ବେଶୀ ଭଲ ପାଏ। ଶାଗ କାଟି ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ରାଜ ଯାଇଥିଲେ ଡ୍ୟୁଟି, ଡ୍ୟୁଟି ନୁହଁ ମାନେ ତାଙ୍କର ଟିକେ ବାହାରେ କାମ ଥିଲା, ଡ୍ୟୁଟି ନୁହଁ ବାହାରେ କାମ ଥିଲା ଯାଇଥିଲେ। ତ ତାଙ୍କ ପାଇଁ ମୁଁ ଏବେ ଲେମ୍ବୁ ପାଣି ଜଲଜିରା କରି ପକାଇକିନା ପିସ୍ କରିଦେଇଛି। ରୁମ୍କୁ ଆସିଲେ ମନ ପଡ଼ିଯାଏ ନା କ'ଣ ମଜା କଥା। ଆଉ ମସ୍ତ ଆଉ ନୋ ହଉ ଖାଇବ ଆଉଡ଼ି ଗଲେ ନା ହଉ। ତା ଫ୍ରେଣ୍ଡସ୍, ତା ଫ୍ରେଣ୍ଡସ୍ ରାଜ ଆସିଗଲେ, ମୁଁ ଲାଇଟ୍ ଟିକେ ଦେଇନଥିଲି ବୋଲି ଯେଉଁ ଗାଳି ଯା ଥାଉ। ଆଜିର ଲଞ୍ଚରେ ହେଉଛି ଭାତ, ଆଳୁ, ବାଇଗଣ ଆଉ ଟମାଟୋ ପକାଇ ଡାଲମା, ହରଡ଼ ଡାଲି, ଆଳୁ ବଘରା, ଆଳୁ ବାଇଗଣ ବଘରା, ଶାଗ ଭଜା, ଏଇଟା କ'ଣ ପାକି ଶାଗ, ଆଳୁ ବାଇଗଣ ଟମାଟୋ ପକାଇ ଡାଲମା ଶାଗ ପକାଇ, ଏଇଟା କ'ଣ, ଏଇଟା କ'ଣ କୋଶିଳା ଶାଗ, ମାଇଁ ମୋ ମାଇଁ ଫେଭରେଟ୍, ସବୁ ଖାଇସାରି ଚାଖିସାରି ତାପରେ ଯାଇକିନା ସବୁଠୁ କୋଉଟା ଭଲ ଲାଗୁଛି ନାଇଁ, ଏବେ ସବୁ କମ ହଉଛି, କମ କମ କାହିଁକିନା ପରିବା ରେଟ୍ ଅଧିକ ହେଇଗଲାଣି। ବାପ ଆଉ ସେୟା କଣଟା ଭଲ ଲାଗୁଛି କଣଟା ଭଲ ଲାଗୁନି କୁହ। ଇଏ ଭଲ ହେଇଛି, ଇଏ ଭଲ ହେଇଛି, ଇଏ ବି ସେଇଭଳିଆ ଭଲ ହେଇଛି। ହଉ ଏଇଟା କିଏ ଖାଇବୁ, ଇଏ ଚକଡ଼ା ହେଇନି ସେଥିଲାଗି ଖାଇବା ହେବନି, କମ୍ପାନୀ ବନେଇଛି ଭଲ କ'ଣ ଖରାପ କହିବି। ବାବୁଙ୍କର କେତେ ଇଏ ନଖରା, ଚକଡ଼ା ହେଇନି ମାନେ ଖାଇବା ହେବନି ନଖରାବାଲା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ୱେଲକମ୍ ବ୍ୟାକ୍, ୱେଲକମ୍ ତ ମୁଁ କରିଦେଇଛି ସକାଳୁ, ଏବେ ପୁଣି ଆଉ ଥରେ କରିଦେଉଛି। ରାଜଟା ରାଗିକିନା ପୁରା ଖାଲି କି ତାବଲା ବୁଝିବ ଜଲ୍ଦି ଜଲ୍ଦି ପଳାଇ, ବ୍ୟାଙ୍କରୁ ତ ପଇସା କଟି ଯାଇଛି ଏକରେ, ଦୁଇରେ ମୁଁ କହିଲି ଇଚ୍ଛା ହେଲା ଗୁପ୍ଚୁପ୍ ଖାଇବା ପାଇଁ, ମୋତେ ଗୁପ୍ଚୁପ୍ ଦେଉନାହାନ୍ତି, ସେଇଥିପାଇଁ ମୁଁ ରାଗିଛି ସେ ବି ରାଗିଛି। ବେକର କଣ କଣ କହିବି ତମକୁ, ନିଜକୁ ନିଜ ମାନିଲେ ଆଉ। ତ ଆମେ ଚାଲୁ ଏବେ ଟିକେ ବାହାରକୁ, କାହିଁକିନା ମୁଁ ଘରେ ବସି ବସି ବୋର, ସେ ତାଙ୍କର ବୁଲି ବୁଲି ହାଲତ ବେହାଲ ନା କଣ। ତମକୁ କିଏ ଦେବେନି, ଖୋସାନ୍ତ ବନାନ୍ତି ତମକୁ ଚେନ୍ କ'ଣ, ଚେନ୍ କ'ଣ ତମେ ସେଇ ସେଇ ଚେନ୍ଟାକୁ ଚେନ୍ କରି ପକାଇ ଦିଅ। ତ ସେ ବୁଲି ବୁଲି ବାହାରେ ତାଙ୍କର ହାଲତ ବେହାଲ, ମୁଁ ଘରେ ବସି ବସି ମୋର ବୋର। ତ ଆଜି ଯାଉଛି ଟିକେ ମାର୍କେଟ ବୁଲି ଆସିବି, ଦେଖିବି କ'ଣ ସବୁ। ଆଜି ସେ କହୁଥିଲେ ପରିବା ରେଟ୍, କାହିଁକିନା ସେ କହୁଛନ୍ତି ବହୁତ କଞ୍ଜୁସ୍, ମୁଁ ବି ଦେଖି ଆସିବି କେତେ ପରିବା ରେଟ୍ କ'ଣ କ'ଣ ନାହିଁ କ'ଣ, କଞ୍ଜୁସ୍ ଲୋକ କେମିତି ଚାଲିଛନ୍ତି ଭେଲିଆନ୍ ଟାଇପ୍ର। ଏ ଘର ସାଙ୍ଗେ ମାନେ ମୋ ମା ଜଣେ ହେବ, ତାଙ୍କ ସାଙ୍ଗରେ କଥା ହେଲେ ଏ ତାଙ୍କୁ ଡାକୁଛନ୍ତି କହ୍ନେଇ କହ୍ନେଇ, କଥା ହେଇଗଲେ ଆମେ ଚାଲିଲୁ ଆସୁ ସେ ଦେଖାଉଛୁ କ'ଣ। ତ ଫ୍ରେଣ୍ଡସ୍ ଶୁଣନ୍ତୁ, ରାଜ କ'ଣ କହୁଛନ୍ତି ଆଜି ଗୁରୁବାର, କ'ଣ କହିଲ, ଚିକେନ୍ ଚାଉମିନ୍ଟା ଖାଇଲୁ ଆଉ। ହଁ ସେ ମୋତେ ଦେଖେଇକିନା ଚିକେନ୍ ଚାଉମିନ୍ ଖାଇବେ, ମୁଁ ଯେତେବେଳେ ଖାଇବା କଥା ଖାଇବି ଆଜି ଗୁରୁବାର ବା ହବନି, ଆଜି ଖୁଆଇ ଦେବିନି, କାଲି ଆସିବ ଖାଇବ, କାଲି ଖାଇବ, ନା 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 କାଲି ଖାଇବା ପ୍ଲିଜ।
ମୁଁ ଗୋଟେ ମନା କରିଦେଲି ବୋଲେ ତାହେଲେ କିଛି ଖାଇବା ଆଉ ଚାଲ କାହିଁକି ତାହେଲେ ଆଇସ୍କ୍ରିମ୍ ଖାଇ ତମେ ଚାଉମିନ୍ ଖାଇବ ଷାଠିଏ ଟଙ୍କା ଦେଇ ମୁଁ ଗୁପ୍ଚୁପ୍ ଖାଇଦେବି ଗୁପ୍ଚୁପ୍ ଖାଇ ହଁ ତମେ ଆସ ଖାଇବ ମୋର ସେ ଗୁପ୍ଚୁପ୍ ରୁହ ଆଜି ଛଡ଼େଇ ତମକୁ ଆଡ଼େ ଖାଲି ପଇସା ନାହିଁ ମୋ ପାଖରେ ଆଡ଼େ ଏତେ ଜିନିଷ ମିଳୁନି ମୋମୋ ଫୋମୋ ମିଳୁନି ନହେଲେ ଏତେବେଳକୁ ତମେ ଆଡ଼େ ମୋମୋ ଫୋମୋ ମିଳୁନି ମୋମୋ ଚାଟ୍ ଫାଟ୍ ସବୁ ମିଳୁନି ନହେଲେ ତମକୁ ମୁଁ ଏତେବେଳକୁ ଯାହା କରନ୍ତି ତ ଛାଡ଼ ଏପଟେ ସବୁ ଦୁର୍ଗା ମାନେ କାଳୀ ପୂଜା ପାଇଁ ସବୁ ଦୋକାନ ଫୋକାନ ସବୁ ସଜା ହେଇଛି ପୂଜା ପୂଜା ହେଇଛି ତ ଆମେ ଯାଉ ଯାଇକି ସେଠି ପହଞ୍ଚିସାରୁ ତା'ପରେ ଆପଣମାନେ କଥା ହେଉଛି नहीं खाते हाथ में प्याज मुंह में गुपचुप क्या क्या खाता है पता नहीं चलता तो फ्रेंड्स मुझे गुपचुप खाते आसली मुझे आलू बेला खाइली तो से पूरा मानते गुगुन स्टाइल मानते बनईकना दौन से खाइब मुझे आपण देखा कम ये हूँ गुगुन बेला गुपचुप खाओ କେନ୍ ଲାଗୁଛି ମୁଁ ଖଟା ପାଣିଟା ଜଳାଇ ଖଟା ପାଣି ଏଇଟା ମିକ୍ସ ଆସୁଛି ନା ଅଙ୍କଲ ପାସ୍ତା ମସଲା ହେ କ୍ୟା କିତନା ପ୍ରାଇସ୍ ବାବା ଡବଲ ହାଏ ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ ଦେଖନ୍ତୁ ମୋ ପାଖକୁ କି ପଳେଇ ଆସିଛି ତ ଆମର ଲଞ୍ଚ ସରିଗଲା ତାପରେ ଆମେ ରେଷ୍ଟ ନେଇଗଲୁ ମୋର ବି ସବୁ କାମ ସରିଗଲା ତ ସେଥିଲାଗି ଆକୁ ନେଇ ଆସିଲି ହାଏ ହାଏ କହିଦେ ହାଏ କ୍ୟାମେରା ଟିକେ ଅଏଲି ହେଇଯାଇଛି ସେଥିଲାଗି ଦେଖାଯାଉନି ଝାପସା ଦେଖାଯାଉଛି ଦେଖାଯାଉ କେମିତି ଅଚୁଛି ଯେ ଆମେ ଶୋଇପଡ଼ିଲିଆ ଟିକେ ଖେଳିବା ଶୋଇକିନା ତ ଫ୍ରେଣ୍ଡସ୍ ଆମେ ଏବେ ରୁମ୍କୁ ଆସିଗଲୁ ଆଉ ମୋ ପଛରେ ସବୁ ଯାହା ସବୁ ଅଛି ତାକୁ ସବୁ ପ୍ଲିଜ୍ ଇଗ୍ନୋର କରିଦେବେ କାହିଁକିନା ଏବେ ତ ସନ୍ଧ୍ୟାବେଳେ ମୁଁ ଆଜି ଦିନ ଅନୁସାରେ ଶାଢ଼ୀ ପିନ୍ଧିଥିଲି ତ ସନ୍ଧ୍ୟାବେଳେ ମୁଁ ଚେଞ୍ଜ କରିଦେଇଛି ଆଉ ଶାଢ଼ୀ ଭାବୁଛି ପିନ୍ଧିବିନି କାହିଁକିନା ରାତି ହେଇଗଲାଣି ତ ଏପଟେ ମୋ ସାର୍ ବସିଯାଇଛନ୍ତି ପଇସା ପୁରା ଝଡ଼େଇ ଦେଇଛି ସ୍ତ୍ରୀମାନେ ରହିଲେ ପାଖରେ ଏଇଆ ନା ସବୁଠୁ ଏଇଟା ସ୍ତ୍ରୀମାନଙ୍କୁ ରଖିବ ଆଉ କୁଆଡ଼େ ସ୍ତ୍ରୀମାନେ କହିବୁ ବୁଲି ଆଉଛନ୍ତି ଆଜି ସେ ଟୁଆ ମୋ ପାଖକୁ ପଳେଇ ଆସିଛି ନିଏ ତୋର ଚାଲ ଖେଳେ ପାଟି ପୁରିଲା ପାଟି ପୁରିଲା ତ ଫ୍ରେଣ୍ଡସ୍ ମୁଁ ଆଜି ଏଇଠି ବ୍ଲଗ୍ ରଖିଦେଉଛି ଯଦି ଏ ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍ ସେୟାର୍ କମେଣ୍ଟ କରିଦିଅନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଯେଉଁଟାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ତ ଏମିତି ନୂଆ ନୂଆ କିଛି ଭିଡ଼ିଓ ଆଣିବାକୁ ମୁଁ ବହୁତ ଟ୍ରାଏ କରୁଛି ଆଗକୁ ବି ଆସିବାର ଅଛି କାହିଁକିନା ଆଉ ଡିସେମ୍ବର ମାସରେ ଆମେ ଗାଁକୁ ପଳାଉଛୁ ଓଡ଼ିଶା ତ ଓଡ଼ିଶାରେ ଗଲେ ଆପଣଙ୍କୁ ପୁରା ଲମ୍ବା ରାସ୍ତା ମାନେ ଟ୍ରାଭେଲ୍ ସେଟା ହେଉଛି
हैदराबाद टू ओडिशा ट्रैवल तो से सब ब्लॉग आनकिना आसबू आउ तापरे गाँव रे माँ मान मो शाशु राजकमा भाई मो दियर समस्त सहित निश्चय भेट करी तापर पुणी आम फैमिली समस्त सहित भेट करी निश्चय निश्चय आपण मन समस्त सब प्रकार ब्लॉग आनीदेवी। तो यदि ये ब्लॉगटा भल लगी तो लाइक शेयर कमेंट कर दिंतु। रोज बाय गुड नाइट स्वीट ड्रीम लव यू ऑल।